ଗଞ୍ଜାମରେ ବଢ଼ୁଛି ବାଛନ୍ଦ ବ୍ୟାଧି। ବାଛନ୍ଦକୁ ନେଇ ବଢ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖଲିକୋଟ ଥାନାର ଶିଳ୍ପୀ ଗ୍ରାମ ଫାସୁଲାରେ। ଗ୍ରାମର 85 ଗୋଟି ମହାରଣା ପରିବାର ଦୀର୍ଘ 83 ବର୍ଷ ହେଲା ବାସନ୍ଦ। ମାତ୍ର 400 ଟଙ୍କା ଜୋରିମାନା ନ ଦେବାରୁ ତାଲୁକା ବିଶ୍ୱକର୍ମା ସମାଜ ତରଫରୁ ସାମାଜିକ ବାଛନ୍ଦ, ଯାହାକୁ ନେଇ 85 ପରିବାର ବୈବାହିକ ସମ୍ବନ୍ଧ ଓ ଅନ୍ୟାନ୍ୟ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବା ପାଇଁ ବାରଣ କରାଯାଇଛି। ଘଟଣାକୁ ନେଇ ବାଛନ୍ଦ ପରିବାର ମାନସିକ ଓ ଆର୍ଥିକ ସମସ୍ୟା ମଧ୍ୟରେ ବାରମ୍ବାର ଜିଲ୍ଲା ଓ ରାଜ୍ୟ ବିଶ୍ୱକର୍ମା ସମାଜକୁ ଗୁହାରି ଜଣାଇ ବିଫଳ ହୋଇଛନ୍ତି। ଏହାପରେ ଗଞ୍ଜାମ ଜିଲ୍ଲାପାଳ ଓ ପୋଲିସ ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ମୋତେ କେହି ମିଶାଉନାହାନ୍ତି, କେଉଁ ବାହାଘର କେଉଁଠି ପଡ଼ିଲେ, ଭଉଣୀ ଘରୁ ବାହାଘର ପଡ଼ିଲା ଯାଇଥିଲି, କେଉଁଥିରେ ମିଶାଇଲେନି, ଆଉ ଆମ ଘରୁ ସମସ୍ତେ ଅଲଗା ହବ କରୁଛନ୍ତି। ଆଜ୍ଞା, ବାସନ୍ଦ କରୁଛନ୍ତି ଆମକୁ ଖଲିକୋଟରେ। ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ମୋର ବାହାଘର ଭରସା ଗ୍ରାମରେ ହେଇଛି। ଭରସା ଗ୍ରାମରେ ବାହାଘର ହେଲା ପରେ ସେମାନେ ବିରୋଧ କରୁଛନ୍ତି ଆମକୁ, ଆମ ସହିତ କିଛି ସମ୍ପର୍କ ରଖିବା ପାଇଁ ମନା କରୁଛନ୍ତି। ବହୁତ ଦିନ ହେଲାଣି ଆଜ୍ଞା, ଆମେ ତ ଜାଣିନୁ, କିନ୍ତୁ ଆମର ଗୋସେଇ ଜେଜେବାପା ଅମଳରୁ ସେମାନେ ଅଛନ୍ତି ବୋଲି କହୁଛନ୍ତି, 70-80 ବର୍ଷ ହେଲାଣି। ଖଲିକୋଟର ଜଗନ୍ନାଥ ମନ୍ଦିର ଓ ରାଧାକୃଷ୍ଣ ମନ୍ଦିର ନିର୍ମାଣ ସରିବା ପରେ ଫାସୁଳା ଗ୍ରାମର ପଥର ଶିଳ୍ପୀ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଚାଲିଯାଇଥିଲେ। ବାହାରକୁ ଯିବା ଫଳରେ ଜାତି ନଷ୍ଟ ହେବାର ସମ୍ଭାବନାକୁ ଆଖି ଆଗରେ ରଖି ଉକ୍ତ ଗ୍ରାମର ମହାରଣା ଶିଳ୍ପୀମାନଙ୍କୁ ତତ୍କାଳୀନ ତାଲୁକା ସଭାପତି ନାଥ ମହାପାତ୍ର 400 ଟଙ୍କା ଜୋରିମାନା କରିଥିଲେ। ତେବେ ସ୍ୱର୍ଗତଃ ବନମାଳୀ ମହାରଣା ଓ ଲକ୍ଷ୍ମଣ ମହାରଣା ଜୋରିମାନା ଦେଇ ସମାଜ ମିଶିବା ପାଇଁ ପରାମର୍ଶ ଦେଇଥିଲେ। ଜରିମାନା ଦେଇନଥିବା କାରଣରୁ ବାଛନ୍ଦ ବଳବତ୍ତର ରହିଛି। ଗଲେ ମାତ୍ର ମିଟିଂରେ ମିଶାଉ ନାହାନ୍ତି, ଏମିତି ସବୁ କହୁଛନ୍ତି ତାଙ୍କେ ସବୁ, ଆଉ ଆମେ କେମିତି ତାଙ୍କ ସାଙ୍ଗରେ ଇଏ ହବୁ ବୋଲି ଟିକେ ସମାଜକୁ ଧରିକିରି କରିବୁ, ଆଉ ପିଲାମାନେ କେମିତି ଚଳିବେ ବୋଲିକିରି କହିବେ ଟିକେ। ଆଉ 1950 ମସିହାରୁ ସେମାନେ ଚେଷ୍ଟା କରୁଛନ୍ତି, କରିବା ଫଳରେ ସେମାନେ ଗୋଟେ ଲାଗୁ କଲେ କଟକଣାଟା କିନ୍ ଉଠେଇବା, ଆମକୁ ଗୋଟେ 400 ଟଙ୍କା ତାଙ୍କେ ପେନାଲ୍ଟି ସର୍ବ ଗୋଟେ କଲେ ଦେଲେ। ହେଲେ କ'ଣ ହେଇଛି ନା, ସେ 400 ଟଙ୍କା କୌଣସି କାରଣରୁ ଅକ୍ଷମ ଥିବାରୁ କି ସେମାନେ ଫାସୁଳା ଭାଇମାନେ ଦେଇପାରିନାହାନ୍ତି, ନହେଲେ ସେବୁଠୁ କଟକଣାଟା ଆହୁରି ଜୋର ଧରିଛି, ତାଦ୍ୱାରା ଆମର ବୈବାହିକ ସମ୍ପର୍କଟା ହେଇପାରୁନି। ସବୁ କଥାବାର୍ତ୍ତା, ସବୁ ସମ୍ପର୍କ ସବୁ ଅଛି, କିନ୍ତୁ ଏଇ ଜିନିଷଟା ଆମେ ହେଇପାରୁନି, ଏହା ଫଳରେ ସବୁ ପ୍ରକାର ଅସୁବିଧା ହେଉଛି। ଆଉ ଆଧୁନିକ ଓ ଶିକ୍ଷିତ ସମାଜରେ ଜାତି ପ୍ରଥାକୁ ନେଇ ବାଛନ୍ଦ କରାଯିବା ଏକ ନିନ୍ଦନୀୟ ଘଟଣା। ଆମ ଦେଶର ସମ୍ବିଧାନରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଉଲ୍ଲେଖ ଥିଲାବେଳେ ଏଠି କିନ୍ତୁ ଗୋଟିଏ ଜାତିର ଲୋକମାନେ ବନ୍ଧୁ ବାନ୍ଧିବା ନେଇ ବାଛନ୍ଦ ଏକ ଅମାନବୀୟ କଥା। କେବେ ହଟିବ ଏମାନଙ୍କ ବାଛନ୍ଦ ନାଟକ? କେବେ ପୁଣି ପୂର୍ବ ପରି ଏମାନେ ହେବେ ଏକାଠି? ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।